ମାମା ଏଇ ରେ ମାମା ଥ୍ୟାଙ୍କ ୟୁ ଏ ଫର୍ ବି ଫର୍ ଆଚ୍ଛା ତମ ନାଁ କ'ଣ? ତମ ମାମାଙ୍କ ନାଁ କ'ଣ? ତମ ମା ନାଁ କ'ଣ? ତମ ଜେଜେଙ୍କ ନାଁ? କୃଷ୍ଣ। ତମ ସାନ ଜେଜେଙ୍କ ନାଁ? ଗୁଲ ଜେଜେ। ଆଚ୍ଛା କହିଲ ତମ ନାନୀ ନାଁ? ଚୁନୁ। ତମ କକା ନାଁ? ବୁନୁ। ଆଚ୍ଛା ତମ ଗାଁ ନାଁ? ତମ ପୋଷ୍ଟ? ଓରାସାହି। ଏଠି ଗନାଅ ତମ ଥାନା? ତମ ଥାନା? ଚାନ୍ଦବାଲି। ଜିଲ୍ଲା? ଭଦ୍ରକ। ତମେ ଜାଣିଛ? ଆଉ ଥରେ କହିଲ ତମ ଗାଁ ନାଁ? ତମ ପୋଷ୍ଟ? ଓରାସାହି। ଥାନା? ଥାନା? ଚାନ୍ଦବାଲି। ଆଚ୍ଛା ତମ ମାମୁଁ ନାଁ? ତମ ମାଉସୀ ନାଁ? ତମ ମାଉସୀ ନାଁ କ'ଣ? ଆଉ ଗୋଟେ? ନିନି ଝିଅ କୁନି। ଆଚ୍ଛା ସୁନା ଝିଅଟି। ଟାଇଗର ମାନେ କ'ଣ? କ୍ୟାଟ୍ ମାନେ? ଡଗ୍ ମାନେ? କାଉ ମାନେ? ମଙ୍କି ମାନେ? ଆଚ୍ଛା ଆଚ୍ଛା କହିଲ ଆଉ ଗୋଟେ ରହିଗଲା ଏଲିଫ୍ୟାଣ୍ଟ ମାନେ? ଏଲିଫ୍ୟାଣ୍ଟ ମାନେ କ'ଣ? ହନୁ ନାହିଁ। ଆଚ୍ଛା ତମେ କ'ଣ ଖାଇଲ? ତମେ କ'ଣ ରୁଟି ଖାଇଛ? ଆଉ କ'ଣ ଖାଇଲ? ଭଜା। ଦ୍ୱିପହରେ କ'ଣ ଖାଇଥିଲ? ଅଣ୍ଡା। ଆଉ ମାଛ ଖାଇଛ? ତମେ ସୁନା ଝିଅ? ଫୁଲ ତମେ ସୁନା ଝିଅ? ଭେରି ଗୁଡ୍। ଆଚ୍ଛା ଗ ଝିଅ କିଏ? ନାନୀ ଗ ନାନୀ ଗ ଚାନ୍ଦିନୀ ଗ ତମେ ସୁନା ଝିଅ?